ହାଇ ସାଙ୍ଗମାନେ କ'ଣ କରୁଛନ୍ତି? ଆସନ୍ତୁ ବର୍ତ୍ତମାନ ଦେଖିବା ବ୍ରହ୍ମକମଳ ଫୁଲଟି କେତେ ସୁନ୍ଦର, କେତେ ସରସ ଭାବରେ ଫୁଟିବାକୁ ଯାଉଛି। ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବ୍ରହ୍ମକମଳର ଭେରାଇଟି କିସମର ଫୁଲ ମୁଁ ଆପଣଙ୍କୁ ଦେଖାଇବି, ନିଶ୍ଚିତ ଦେଖାଇବି। କେତେ ଭେରାଇଟି କିସମ ଅଛି ମୁଁ ଦେଖାଇବି। ଏଇ ଫୁଲଟି ଫୁଟିବାକୁ ଯାଉଛି। ଫୁଲଟି ଫୁଟିସାରୁ ଆପଣମାନେ ଏ ଫୁଲଟିକୁ ସୁନ୍ଦର ଆହୁରି ଦେଖିବାକୁ ପାଇବେ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରି ରଖିଥାନ୍ତୁ, ଦବାନ୍ତୁ ନୂଆ ନୂଆ ହେଲେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।